ପରଲୋକରେ ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ ଗତ ମାସରୁ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ତ୍ରିଲୋଚନ କାନୁନଙ୍କୁ। ବିଶିଷ୍ଟ ରାଜନେତା ସହିତ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ସମାଜସେବୀ ଭାବେ ଜଣାଶୁଣା। 3 ଥର ବିଧାୟକ ଭାବେ ଓ ଥରେ ଜଗତସିଂହପୁର ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ତ୍ରିଲୋଚନ କାନୁନଙ୍କୁ। କଟକ ପୌରପାଳିକାର 2 ଥର ଅଧ୍ୟକ୍ଷ ଓ ରାଜ୍ୟ ଅର୍ଥ କମିଶନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶାର ବିଶିଷ୍ଟ ରାଜନେତା ତ୍ରିଲୋଚନ କାନୁନଙ୍କ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ। ସେ ଛାତ୍ର ଜୀବନରୁ ଜଣେ ସଂଗ୍ରାମୀ ଛାତ୍ର ନେତା ଥିଲେ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ବିଧାନସଭାକୁ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଜଣେ ସାଧାରଣ ଜନତାଙ୍କ ନେତା ହିସାବରେ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ପାଇଁ ସେ ଲଢ଼େଇ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାରବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି। ସ୍ୱର୍ଗତ ତ୍ରିଲୋଚନ କାନୁନଙ୍କ ପ୍ରତି ବିଭିନ୍ନ ସ୍ତରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଏବଂ ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭାର ମାନ୍ୟବର ସଦସ୍ୟ ସଦସ୍ୟା ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ତାଙ୍କର ଜଷ୍ଟ କିଛି କ୍ଷଣ ଆଗରୁ ମାତ୍ର କିଛି କ୍ଷଣ ଆଗରୁ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଏଠି ସାଲାମି ଧ୍ୱନି ଭିତରେ ଦିଆଯାଇଛି। ସ୍ୱର୍ଗତ ତ୍ରିଲୋଚନ କାନୁନଙ୍କୁ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ। ନଗରପାଳ ହିସାବରେ ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଆଉ ବୁଦ୍ଧିଜୀବୀ ହିସାବରେ, ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ଆମର ଯେତେବେଳେ ଯାହା ଅସୁବିଧା ବି ରାଜନୀତିକ ବିଷୟରେ ବୁଝିବା ପାଇଁକା ଅଛି, କୌଣସି ଗୋଟେ ସମସ୍ୟା ସୃଷ୍ଟି ହେଲା ତାଙ୍କ ପାଖକୁ ଗଲେ ସେ ସମାଧାନ କରିଦେବେ ଏବଂ ଭାରି କୁଲ୍ଲି କରନ୍ତି, ଶାନ୍ତ ମନରେ ସେ କରନ୍ତି, ବିରକ୍ତ ଭାବ ନାହିଁ, ସବୁବେଳେ କୁଲ୍ଲି ସେ କରିବେ। ଯଦି ସେ କହିବେ ତୋତେ ଭଲ ଲାଗୁନି ସେ ଦୂରେଇ ଯାଉ, ତୁମେ ଆଉ ରୁହନି ସେଠି। ସେଦୃଷ୍ଟିରୁ ତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଗାନ୍ଧିଆନ୍ ୱେରେ ସେ କରୁଥିଲେ, ଗାନ୍ଧିବାଦୀ ରାସ୍ତାଟାକୁ ସେ ବାଛିଥିଲେ ଏବଂ କୌଣସି ବିବାଦ ଭିତରୁ ସେ ପଶୁନଥିଲେ। ସବୁବେଳେ ସେ ଚେଷ୍ଟା କରୁଥିଲେ ଯେ କୌଣସି ପ୍ରକାର ଭାବରେ ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶା ପାଇଁ ଚିନ୍ତା ତାଙ୍କର ଥିଲା ବହୁତ। ଯଦିଓ ସେ କଟକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲାବେଳେ ଲୋକ କହିଲେ ତିଲୁ ଭାଇ ଆସିଲେ ମାନେ ଆଉ ମଶା ଦୂର ହୋଇଗଲା, କଟକ ସହର ସବୁଦିନ ପାଇଁ ମଶାର ସମାଧାନ ସେ କରିଥିଲେ, ସେ ବାଟ ବି ସେ ବତେଇଥିଲେ। କିନ୍ତୁ ତାଙ୍କ ପରି ଲୋକ ଆଉ କିଏ ହେବେ, ଏତେ ସାଧୁ ସଚ୍ଚୋଟ ନିଷ୍ଠାପର ଲୋକ ଆଉ ଏତେ ସିନ୍ସିଅର ଲୋକ ରାଜନୀତିରେ ବହୁତ କମ୍ ଲୋକ ତାଙ୍କ ପରି। ସେ ଦୃଷ୍ଟିରୁ ମୁଁ ତାଙ୍କର ବିୟୋଗ ମୋତେ ଭାରି ସକ୍ ହେଇଛି, ଧକ୍କା ହେଇଛି, କାରଣ ମୁଁ ତାଙ୍କ ସହିତ ଚଳିଛି, ଛୋଟ ଛୁଆବେଳୁ ଚଳିଛି, ସେ ଆମ ଘରୋଇ ସମ୍ପର୍କ। ସେ ଦୃଷ୍ଟିରୁ ଆମେ ତାଙ୍କୁ ହରେଇଛୁ, ଜଣେ ମୁରବୀ ଆମର ଘରର, ମୋର ବିଶେଷ ଭାବରେ ବହୁତ କ୍ଷତି ହେଇଛି। ତ୍ରିଲୋଚନ କାନୁନଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶା ବିଧାନସଭା, ଓଡ଼ିଶାର ପାର୍ଲାମେଣ୍ଟରୀ ପରଫର୍ମାନ୍ସରେ ନୂଆ ପିଢ଼ିର ଯୁବ ନେତାମାନଙ୍କ ପାଇଁ, ରାଜନୀତିଜ୍ଞଙ୍କ ପାଇଁ ସେ ଆଦର୍ଶ ହୋଇ ରହିବେ।